ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ସାରା ରାଜ୍ୟରେ ମାତିଛନ୍ତି ବାଲି ମାଫିଆ। ପ୍ରଶାସନ ଠିକାଦାର ଓ ବାଲି ମାଫିଆଙ୍କ ତ୍ରିକୋଣୀୟ ମେଳି। ସାରା ରାଜ୍ୟରେ ବାଲି ମାଫିଆ ସକ୍ରିୟ। ବେଆଇନ ଭାବେ ଉତ୍ତୋଳନ ହେଉଛି ବାଲି। ନଦୀ ଗର୍ଭରୁ ବେଆଇନ ଭାବେ ବାଲି ଲୁଟୁଛନ୍ତି ମାଫିଆ। ବେଆଇନ ବାଲି ଉତ୍ତୋଳନ କରି ଚର୍ଚ୍ଚାରେ ମୟୂରଭଞ୍ଜ। ବଡ଼ସାହି ପରେ ଏବେ କୁସୁମୀ ତହସିଲରେ ବେଆଇନ ଭାବେ ହେଉଛି ବାଲି ଉତ୍ତୋଳନ। ଉପର ବେଡ଼ା ଗାଁର ରଙ୍ଗାମାଟିଆ ବାଲିଘାଟରୁ ଉତ୍ତୋଳନ ହେଉଛି ବାଲି। ବାଲି ଡିପ କଲ୍ୟାଣ ସରକାରଙ୍କ ନାଁରେ ରହିଥିବା ବେଳେ ଏହାକୁ ପରିଚାଳିତ କରୁଛନ୍ତି ତ୍ରିଲୋକ ସରକାର। ବେଆଇନ ଭାବେ ବାଲି ଉଠାଇ ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପେପରକୁ ଆମେ 2500 ନେଉଛୁ, ଆଉ ଗୋଟେ ଟ୍ରିପ୍ ରୟାଲିଟି 800 ଟଙ୍କା ନେଉଛୁ। ଏ ବାବଦରେ ମାଲିକ ସମସ୍ତେ ଜାଣିଛନ୍ତି? ଜାଣିଛନ୍ତି। ଆଗରୁ ଏହା ଚାଲିଥିଲା? ଚାଲିଥିଲା, କିନ୍ତୁ ଟ୍ରାକ୍ଟର ମାଲିକମାନେ ଅଭିଯୋଗ କରିଛନ୍ତି କି ବାଲି ଡିପୁରୁ ଅଧିକା ରେଟ୍ରେ ସେ ବାଲି ଉଠାଉଛନ୍ତି ବୋଲି। ନା, ସେଇଟା ଭୁଲ କଥା। ଆଗରୁ ପେପର ତ 2500 ଟଙ୍କା ରହିଲି, ଆଉ ତା'ପରେ ତ ଅନ୍ୟ କିଛି ନାହିଁ। ନାଇଁ, କିଏ କହୁଥିବେ ଆଜ୍ଞା, ସେଗୁଡ଼ା ମାନେ ଜାଣି। ଏ ବାବଦରେ ମାଲିକ ଜାଣିଛନ୍ତି? ହଁ, 2500 ଟଙ୍କା ଯେଉଁ ପର୍ ଟ୍ରିପ୍ ନେଉଛନ୍ତି, ଆଉ ରୟାଲିଟି 800 ଟଙ୍କା କାଟୁଛନ୍ତି। ଆଜ୍ଞା। କାହ୍ନୁ ନଦୀରୁ ବେଆଇନ ଭାବେ ବାଲି ଲୁଟ୍। ଶ୍ରମିକମାନେ ନଦୀ ଭିତରେ ପଶି ଜୀବନକୁ ବାଜି ଲଗାଇ କରୁଛନ୍ତି ବାଲି ଉତ୍ତୋଳନ। ଗୋଟିଏ ଟ୍ରାକ୍ଟର ପିଛା ପେପର ଖର୍ଚ୍ଚ ବାବଦକୁ ପ୍ରତ୍ୟେକ ଟ୍ରିପ୍ରେ 2500 ଟଙ୍କା, ରୟାଲିଟି ବାଲି ବାବଦକୁ 800 ଟଙ୍କା, ତା ଉପରେ ପୁଣି ଗାଡ଼ି ଭଡ଼ା ଓ ଲେବରମାନଙ୍କ ଖର୍ଚ୍ଚ ଏସବୁ ମିଶାଇଦେଲେ ବାଲିର ଦର ଟ୍ରାକ୍ଟର ପିଛା 5000 ଅଧିକ ଖର୍ଚ୍ଚ ହେଉଛି। କିନ୍ତୁ ଏପଟେ ରାଜ୍ୟ ରାଜକୋଷରେ ଲାଗୁଛି ଚୂନ। ବାଲି ତ ଆଗରେ ଯେଉଁ ଲିଜ୍ ଧରି ନେଇଥିଲେ ତା ବହୁତ ସୁବିଧାରେ ଆମେ ବାଲି ପାଉଥିଲେ, 200 ଟଙ୍କା ପର୍ ଟ୍ରିପ୍, ପେପର 500 ଟଙ୍କା ନେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଲିଜ୍ ଧରି ନେଇଛନ୍ତି ସେ ବର୍ତ୍ତମାନ ପର୍ ପେପର୍ ନେଉଛନ୍ତି 2500 ଟଙ୍କା, ଏବଂ ବାଲି ବାବଦରେ ନେଉଛନ୍ତି 800-1000 ଟଙ୍କା, ଯାହାଫଳରେ ଆମେ ପବ୍ଲିକକୁ ବହୁତ ରେଟ୍ ହେଉଛି। ସେମାନେ ମାନେ ବାଲି ଆମର ଗାଡ଼ି ବି ଚାଲୁନି କି ସେମାନେ ନେବା ବି ଇଚ୍ଛୁକ ନାହାନ୍ତି। ଘର କାମ କରିବା ପାଇଁ ବି ତାଙ୍କର ଏସ୍ ଟି ଘର ଫେଷ୍ଟି ଘର ପାଇଁ ବାଲି ଏଇଠି ନେଇ ଆପଣଙ୍କର ଯଦି 3500 ଟଙ୍କା 3300 ଟଙ୍କା ହୋଇଯିବ, ପୁଣି ଲେବର ଅଛନ୍ତି, ଆଉ ତେଲ ଅଛି, ଗାଡ଼ିର ଖର୍ଚ୍ଚ ତ ଅଛି, ସେଗୁଡ଼ା ଜୁଳିଲା ବେଳକୁ ଆପଣଙ୍କର 4500 ଟଙ୍କା ଆସିଯିବ। ତେଲଙ୍ଗ ଯେଉଁ ଟାଇପ୍ ରେଟ୍ ରଖାଏ 2500 ରୁପିଆ ପର୍ ପେପର୍, 800 ରୁପିଆ ରୋଲ୍ଟି, ମାନେ 800 ରୁପିଆ 1000 ରୁପିଆ ରୋଲ୍ଟି, 3500 ରୁପିଆ ଅଗର ଆମକୁ ଇସି କହି ଦେଗା ତ ଆମକୁ ଏହା ସେ ବାଲି ଲେଖା ପବ୍ଲିକ କୁ କିତନା ବେଚିଗା। ତ ଇସିଲେ ଆମେ ସରକାର ସେ ଡିସ୍କାର ଥାଏ କି ସରକାର ଯେଉଁ ରେଟ୍ ହେ ଓ ଆକ୍ଚୁଆଲି ରେଟ୍ ଆମକୁ ଏହା ଲଗାଏ ଯାଏ, ଯେହେତୁ ଆମକୁ ନଦୀ ହେ ଲୋକାଲ ନଦୀ, ଆମକୁ ଲୋକାଲ ହେ, ଆମକୁ ଗାଡ଼ି ଘୋଡ଼ା କାହାଁ ରଖେଙ୍ଗେ, କାହାଁ ଚଲାଇଙ୍ଗେ, ଦୁନିଆ ଭର କା ଲେବର ହେ କେସି ଚଲାଇଙ୍ଗେ ଓଲଙ୍କୁ। ଇସିଲେ ସରକାର କୁ ମେରା ଅନୁରୋଧ ହେ କି ଓ ସରକାର ରେଟ୍ ଲଗାଏ ବୋଲି। ଏଠି ଯେଉଁ ନଦୀ ଅଛି ଏଇଟା ଆମର ରାଙ୍ଗାମାଟିଆ ଘାଟ ଉପରବେଡ଼ାର, ଏଠି ଟୋଟାଲି ଇଲିଗାଲ କାମ ହେଉଛି ସାର୍। ଟୋଟାଲି ଗୋଟେ ପେପର ଦେଇକି ସେ ଗୋଟେ ମାସ ଚଲାଇବା ପାଇଁ ଟ୍ରାକ୍ଟରବାଲାକୁ କହୁଥିଲେ, ଆଉ ଏହା ପୂର୍ବରୁ ଯେତେବେଳେ ଆମେ ଗାଡ଼ି ଚଲାଉଥିଲେ, ଇଭିନ୍ ମୁଁ ବି ଗୋଟେ ପେପର ନେଇକରି ଗାଡ଼ି ଚଲାଉଥିଲି, କାରଣ ସେ ପେପର ଦେବା ପାଇଁ ଇଚ୍ଛା ହିଁ ନ କରୁଥିଲେ। କହୁଥିଲେ ଯେ ଯଦି ମୁଁ ଟ୍ରାକ୍ଟରବାଲାକୁ ସବୁ ପେପର ଦେଇଦେବି, ତାହେଲେ ମୁଁ ବଡ଼ ଗାଡ଼ିରେ ବାଲି ସପ୍ଲାଏ କେମିତି କରିବି ଅଲଗା ରିଆକୁ। କାମ ଟ୍ରାକ୍ଟର ମେ କାମ କରୁଥିଲେ, ଏକ ମହିନା ହେଉଛୁ କାମ ମିଳିଥାନି, ବାଲି ଡିପୁ ମେ ପୁରା ଇଏ ହୋଇଗିଆ, ବାଲି ବୋଲି ଟ୍ରାକ୍ଟର ବନ୍ଦ ହେ, ଟ୍ରାକ୍ଟର ଇଏ ବାଲି କା ରେଟ୍ ଜ୍ୟାଦା ହୋଇଗିଆ, ଟ୍ରାକ୍ଟର ମାଲିକ ବନ୍ଦ କରିଦିଏ, ଇସିଲେ ଆମ ଲୋକ କାମ ବି ନେଇ ମିଳିଲେ। ଉପର ବୋଲେ ପଇସା କୁଡ଼ି ମିଳିତେ ନେଇ ପାରେ, ଯେ ସେ ମେରେ ବିବି ହ୍ୟାଣ୍ଡିକ୍ୟାପ୍ ହେ, ସେ ପରିବାର ଚଲାତେ ବି ମୁସ୍କିଲ ଲାଗତେ। ଆମେ ଆସି ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ଉପରବେଡ଼ା ଯେଉଁ ଗାଁ ରହିଛି, ସେ ଗାଁକୁ ଲାଗିକି ଯେଉଁ କାହ୍ନୁ ନଦୀ ରହିଛି, କାହ୍ନୁ ନଦୀର କୂଳରେ ଆମେ ଆସି ପହଞ୍ଚିଥିଲୁ ଏବଂ ଦେଖିଥିଲୁ ଏଠାରେ ବେଆଇନ ଭାବରେ ଉତ୍ତୋଳନ ହୋଇ ବାଲି ଅଧିକ ଚଢ଼ା ରେଟ୍ରେ ବିକ୍ରି ହେଉଛି, ଯାହାକି ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ହୋଇଥିଲା। ଆଉ ଏ ବାବଦରେ ନେଇ ଆମେ କୁସୁମୀ ବ୍ଲକର ତହସିଲଦାରଙ୍କୁ ଯେତେବେଳେ ତାଙ୍କୁ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ନିୟମକୁ ଫୁ, ରାଜ୍ୟରେ ବେଆଇନ ଭାବେ ଲୁଟ୍ ହେଉଛି ଲଘୁ ଖଣିଜ ଦ୍ରବ୍ୟ, ଆଉ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। କାହା ଛତ୍ରଛାୟାରେ ବାଲି ମାଫିଆ? କାହିଁକି ପ୍ରଶାସନ ଗ୍ରହଣ କରୁନି କାର୍ଯ୍ୟାନୁଷ୍ଠାନ? କାହିଁକି ଚୁପ୍ ରାଜସ୍ୱ ବିଭାଗ? ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି।
मयूरभंज जशीपुर किशोर कुमार सेठी रिपोर्ट अर्गस न्यूज।